ଆପଣ ମାନେ ସମସ୍ତେ ଜାଣିଛନ୍ତି ଆଜି କିଛିଟା ନିୟମ ସରକାର ଲାଗୁ କରିଛନ୍ତି। ଆମର ଯେଉଁ ଉପାନ୍ତ ଜାଗାରେ ଅଛି ବୋର୍ଡରିଂ ଡିଷ୍ଟ୍ରିକ୍ଟ ଛତିଶଗଡ଼ 10 ଜିଲ୍ଲାରେ ସେଠି ଆମର ସଟଡାଉନ୍ ହୋଇଛି। ଅର୍ବାନ୍ ଜାଗାମାନଙ୍କରେ ଆମର ନାଇଟ୍ କର୍ଫ୍ୟୁ ହୋଇଛି। ଆକୁ ବହୁତ ଭାବିଚିନ୍ତି କରାଯାଇଛି, ଯଦିଓ ଲୋକମାନଙ୍କୁ ଅସୁବିଧା ହେବ କିନ୍ତୁ ଭାବିଚିନ୍ତି କ'ଣ ପାଇଁ କରାହେଇଛି ଏ ଟ୍ରାନ୍ସମିସନର ଚେନ୍ ବନ୍ଦ କରିବାକୁ। ଆମେ ଜାଣିଛନ୍ତି, ଆମେ ବହୁତ ଲୋକମାନଙ୍କୁ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ଅଯଥା ଗହଳିକି ଯାଉ ନାହିଁ। ଏହିସବୁ ଜିନିଷ ନ କରିବା ଦ୍ୱାରା ଆମେ ଏହି ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛେ। ଆଉ ଛତିଶଗଡ଼ର ଯେଉଁ ଜିନିଷ ଲୋକମାନେ ଭିତରକୁ ଆମର ଆସିଲେ, ଟ୍ରାନ୍ସମିସନ ନେଇକରି ଆସିଲେ, ଗୋଟେ ଜଣଙ୍କ ପାଖରୁ 30 ଜଣଙ୍କୁ ଇନଫେକ୍ସନ୍ ହେଲା, ସେଇଟା ଆମକୁ ଏଇ ଅସୁବିଧାରେ ବର୍ତ୍ତମାନ ପକାଇଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସରକାର ଯେଉଁ ନିୟମ କରିଛନ୍ତି ଆମେ ସେ ନିୟମକୁ, ଯେଉଁଠି ନାଇଟ୍ କର୍ଫ୍ୟୁ ହୋଇଛି ସେ ନିୟମକୁ ମାନିବା, ଯେଉଁଠି ସଟଡାଉନ୍ ହୋଇଛି ସେ ନିୟମକୁ ମାନିବା, ଅଯଥା ଗହଳି କରିବା ନାହିଁ, ଅଯଥା ଭିଡ଼କୁ ଯିବା ନାହିଁ, ଯେତେବେଳେ ଯିବା ଆମେ ମାସ୍କ ପିନ୍ଧିକିରି ଯିବା। ଏ ମାସ୍କର ବହୁତ ଗୋଟିଏ ବଡ଼ ଉପକାରିତା ଅଛି, ଆମେ ମୂଳରୁ କହି ଆସିଛେ। ଏବେ ଆପଣ ଦେଖନ୍ତୁ, ଯେତେଟା ଆପଣ ଦେଖିବେ ଲିଟରେଚର୍ରେ ଆସିଲାଣି, ଆମର କରୋନା ଭୂତାଣୁ ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ଯଦି ସେଇଟା ବୁଲୁଛି, ତାକୁ ଫିଲ୍ଟର କରିକି ଆମ ଭିତରକୁ ନ ପଶିବା ଦେବାର ବାଟ ଗୋଟିଏ ହେଲା ମାସ୍କ। ଆମେ ଗୋଟେ ଆମର ସିଷ୍ଟମ ହିସାବରେ ଆମର ମାନେ ସବୁଦିନର କାର୍ଯ୍ୟ, ଯେମିତି ଆମେ ଖାଉଛନ୍ତି, ଦାନ୍ତ ଘଷୁଛନ୍ତି, ଆମେ ଏଇଟାକୁ ଗୋଟେ କରିବା। ଆମେ ବାହାରକୁ ଯିବା ମାନେ ମାସ୍କ ପିନ୍ଧିବା, ଗହଳିକି ଯିବା ନାହିଁ, ଅଯଥା ଭିଡ଼ କରିବା ନାହିଁ, ଅଯଥା ଦରକାର ନଥିଲେ ବାହାରକୁ ଯିବା ନାହିଁ। ଏଇ ଯେଉଁ ସରକାର ବହୁତ ଭାବିଛନ୍ତି କି ଆମର ଆଜିଠୁ ଯେଉଁ ଆରମ୍ଭ ହୋଇଛି ସଟଡାଉନ୍ ଯେଉଁ ଯେଉଁ ଜିଲ୍ଲାରେ, ସେଠି ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ନିୟମ ଅନୁସାରେ ମାନନ୍ତୁ। ଯେଉଁଠି ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଆମେ ତା ଆଗରୁ କାମ ସାରିବା, ପାନିକି ହେବାର କିଛି ଦରକାର ନାହିଁ। 9 ବେଳେ କର୍ଫ୍ୟୁ ହେଉଛି ବୋଲି ତା ଆଗରୁ ଆସିକି ଭିଡ଼ କରିବା ଦରକାର ନାହିଁ। ଏଇ ସକାଳେ ଖୋଲିବ ସବୁ, ଆମେ ଟିକେ ଦାୟିତ୍ୱବାନ ହେବା, ଆମେ ଟିକେ ଦାୟିତ୍ୱବାନ ହେବା, ଆମେ ସରକାରଙ୍କ ନିୟମକୁ ମାନିବା, କରୋନା ରୋକିବାରେ ସାହାଯ୍ୟ କରିବା। ଆଉ ଗୋଟେ କଥା ବି ମୁଁ କହିଦେବି, ଯେ ଯଦି ଯେଉଁ ଜିନିଷଟା ବର୍ତ୍ତମାନ ଡିସ୍କସନ୍ ହେଉଛି ସବୁଆଡ଼େ, ଯେ କରୋନା ବଢ଼ି ଚାଲିଲା, ଆମର ପ୍ରସ୍ତୁତି କେତେ, ସରକାର ଖୁବ୍ ପ୍ରସ୍ତୁତ ଅଛନ୍ତି, ଆହୁରି ବି ଆଗକୁ ବଢ଼ିଲେ ମୁକାବିଲା କରିବା ପାଇଁ ଆମେ ଯୋଜନା କରୁଛୁ, ପ୍ରତିଦିନ ଆମେ ମନିଟର କରୁଛୁ। ଲୋକମାନେ ଯଦି ପୀଡ଼ିତ ହେବେ, ସେମାନଙ୍କ ପାଇଁ କେମିତି ଗୃହ ଚିକିତ୍ସାଠୁ ଆରମ୍ଭ କରି ଇନଷ୍ଟିଚ୍ୟୁସନାଲ ବା ଫେସିଲିଟିରେ ଯେଉଁ ଚିକିତ୍ସା ହେବ କେମିତି ଠିକ୍ ଭାବରେ କରାଯିବ, ଆମେ ସେଥିପାଇଁ ଯତ୍ନବାନ ହେଉଛୁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆସନ୍ତୁ, ସରକାର ଯେଉଁ ନିୟମ କରିଛନ୍ତି ଆମେ ସେ ନିୟମକୁ ମାନିବା।